ନମସ୍କାର। ହାଇ ସାଙ୍ଗମାନେ, ୱେଲକମ୍ ବ୍ୟାକ୍ ଟୁ ଚିନ୍ ୱିଥ୍ ଫ୍ୟାମିଲି ବ୍ଲଗ୍। ତ ଭିଣେଇ ଆସିଗଲେ ଆପଣମାନେ ଦେଖିପାରୁଥିବେ, ଭିଣେଇ ଆସିଲେ ପୁଅକୁ ଦେଢ଼ ମାସ ଦୁଇ ମାସ ହେବାକୁ ଦୁଇ ମାସ ପାଖେଇ ଆସିଲାଣି। ଦେଢ଼ ମାସ ପରେ ପରେ ଆଜି ଆସିଛନ୍ତି ପୁଅର ମଉସା ଜୀ, ପୁଅର ବାବା, ଆମର ସବୁ ବାବା ଡାକନ୍ତି। ତ ଆଜି ଆସିଗଲେ ପୁଅର ବାବା। ତ ଆଇସ୍କ୍ରିମ୍ ତାଙ୍କ ପାଇଁ ବାହାରିଛି, ଆଇସ୍କ୍ରିମ୍ ତାଙ୍କୁ ସର୍ଭ କରାହେବ। ତ ମୁଁ ତ ଆଇସ୍କ୍ରିମ୍ କ'ଣ ମାନେ ମୋତେ ଯଦି ଦେଉଛନ୍ତି ତାହେଲେ ଟିକିଏ ଟିକିଏ ମାନେ ଚାଖିବା ପାଇଁ ଚାମଚ ମୁଁ ବି ଖାଉନି, କାହିଁକି ପୁଅ କାଳେ ଥଣ୍ଡା ହୋଇଯିବ। କୁହୁବେଳେ କୁହୁକୁ ଯେତେ ଥଣ୍ଡା ହୋଇଛି ନା, ତ ଏବେ ଆମେ ପୁରା ସତର୍କ ହୋଇଛୁ। ଏ ଛୁଆକୁ ମାନେ ସେକେଣ୍ଡ ଛୁଆକୁ ଯେମିତି କିଛି ମାନେ ନ ହେବ, ହସ୍ପିଟାଲ ଯେମିତି ନ ଦୌଡ଼ିବୁ, ସେହିପରିକି ଆମେ ସବୁ ପ୍ରିକସନ୍ ନେଉଛୁ। ସେଇ ହିସାବରେ ହିଁ ବାପା ମାଆ ଆମେ ରେଡ଼ି ରହିଛୁ, ଯେମିତି ତାକୁ କିଛି ନ ହେବ, ଥଣ୍ଡା ସର୍ଦ୍ଦି ନ ହେବ। ଫାର୍ଷ୍ଟ ବେବିରୁ ଏକ୍ସପିରିଏନ୍ସ ବହୁତ ସାରା ହୋଇଯାଏ, ବହୁତ ସାରା ଏକ୍ସପିରିଏନ୍ସ ହୋଇଯାଏ। ସେକେଣ୍ଡ ବେବି ବେଳକୁ ସେମିତି କିଛି ଅସୁବିଧା ନ ହେବ ବୋଲି ଆମେ ପୁରା ରେଡ଼ି ରହୁଛୁ ସବୁବେଳେ। ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖିଆ ସରିଲା, ଏଠି ବସି ଟିକିଏ ଖଟି ଚାଲିଲା। ଖଟି ହେବ ପୁରା ଜମେଇକି, ଯେମିତି ଆସିଲେ ଗାଁରୁ ଗେଷ୍ଟ ତ ଖଟି ଫଟି କରୁ, ଟିକିଏ ଏଠି ଖଟି ଚାଲିଲା, ଗପସପ ପୁଅ ବିଷୟରେ, ପୁଅ କାପରିକା ହେଇଛି କ'ଣ ହେଇଛି, ସବୁ ବସିକି ଗପସପ ଚାଲିଲା। କାହିଁକି ନା ଫଟୋରେ ଭିଡ଼ିଓରେ ଦେଖିବା ଅଲଗା, ଆଉ ପାଖରେ ଦେଖିବାଟା ବି ସେ ବହୁତ ଅଲଗା। ତ ଏଠି ସେଇ କଥା ସବୁ ଚାଲିଲା ଯେ ପୁଅ କେମିତି କ'ଣ ହେଇଛି। ତ ଭାଇ କହୁଛନ୍ତି ଯେ ପୁଅ ହେଇଛି ଜୁଜ ପରିକା, ତାଙ୍କ ପୁଅ ପରିକା, ଏମିତି ସବୁ। ତ ଚାଲିଛି ଗପସପ। ତା'ପରେ ଆଉ ପିହୁ ବି ପଳେଇବ, ଆପଣମାନେ ଜାଣିଥିବେ ପିହୁର ଆଦର୍ଶରେ ସିଲେକ୍ସନ୍ ହୋଇଗଲା। ଆଦର୍ଶରୁ ତା'ର ସେ ଏକ୍ଜାମ୍ ଦେଇଥିଲା ଆଦର୍ଶରେ। ଆଦର୍ଶ ବିଦ୍ୟାଳୟ ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ, ବଟ୍ ଗାଁ ଆଡ଼େ ଏଠି ତ ନାହିଁ ନା, ଭୁବନେଶ୍ୱରରେ ଥିବ, ବଟ୍ ଏଠି ସେମିତି ଆମେ ସେ ବିଷୟରେ କି ଜାଣିନୁ। ବଟ୍ ପିହୁ ତା'ର ଦେଇଥିଲା ଏକ୍ଜାମ୍, ଏକ୍ଜାମ୍ ଦେଇକି ଆସିଥିଲା, ରେଜଲ୍ଟ ବାହାରିଲା। ତା ମାମା ଫୋନ୍ କରିକି କହିଲା ଯେ ତୋର ସିଲେକ୍ସନ୍ ହୋଇଯାଇଛି। ତ ସମସ୍ତେ ଶୁଣି ଖୁସି ହୋଇଗଲେ, ସେ ବହୁତ ଖୁସି ହୋଇଗଲା, ବହୁତ ଖୁସି ହୋଇଗଲା। ତ ଏଠି ଭିଣେଇ ଆଣିଥିଲେ ମାଛର ଘାଣ୍ଟ ବନେଇଥିଲେ ଘରେ, ମାନେ ସେମିତି ଟିକିଏ ହେଲେ ଅଳ୍ପ ଚାଖିଆ ହିସାବରେ ଆଣିଛନ୍ତି। ଆମର ଯେହେତୁ ନନ୍ଭେଜ୍ ହେଇଥିଲା, ସେ ଫୋନ୍ କଲେ ଦୁଇଟା ବେଳେ, କହିଲେ ଆଉ ଖାଇବ କି ମାଛ ଘାଣ୍ଟ, ତ ଅଳ୍ପ ଟିକିଏ ମୁଁ କହିଲି ମୋ ପାଇଁ ଖାଇଲେ ଧରିକି ଆସିଛନ୍ତି। ଆଉ ମୁଁ ଯେଉଁ ରାନ୍ଧିଲି ଦିନରେ ବିରିୟାନୀ କରିଥିଲି, ଏକାଥରେ ତାଙ୍କ ହିସାବରେ ବନେଇଥିଲି। ମୁଁ କହିଲି ବନେଇଦେବି, ରାତିକି ସେ ଆସିବେ ଖାଇବେ। ସେମିତିରେ ମୋର ବହୁତ ସାରା କାମ, ମୋ ଅଣ୍ଟା ଯେଉଁ ଧରିଥିଲା, ମୁଁ ବେଲ୍ଟ ନ ଲଗେଇଲେ ମାନେ ଚାଲିପାରୁନି। ଏଇଟା ସେଇଦିନର ବ୍ଲଗ୍, ବ୍ଲଗ୍ ଦେଇପାରୁନଥିଲି। ବ୍ଲଗ୍ ଯଦି ଗୋଟେରେ ସବୁ ଦେବି ତାହେଲେ ତ ବହୁତ ହି ବଡ଼ ହୋଇଯିବ ବ୍ଲଗ୍, ଆଉ ମୁଁ ଏଡ଼ିଟ୍ ବି କରିପାରୁନି। ତ ତାଙ୍କୁ ଗରମ କରିଥିଲେ ଚିକେନ୍ ବିରିୟାନୀଟା, ଚିକେନ୍ ବିରିୟାନୀଟା ସେଇଦିନ ହିଁ ଦିନରେ କରିଥିଲି, ଯେଉଁ ହସ୍ପିଟାଲ ଯାଇଥିଲୁ। ସବୁ ସେଇଦିନର ଥିଲା, ଗୋଟେ ଦିନର ବ୍ଲଗ୍ ଥିଲା, ବଟ୍ ମୁଁ ଆଉ ଦେଇପାରିଲିନି ଯେହେତୁ ବ୍ଲଗ୍ ବଡ଼ ହୋଇଯିବ। ତ ସବୁକୁ ସେପାରେଟ୍ କରିକି ମୁଁ ଏଡ଼ିଟିଂ କରିଛି, କେତେ କଷ୍ଟ ଭାବୁଥିବେ ଆପଣମାନେ। ତ ଆପଣମାନଙ୍କୁ ସେତିକି ଲାଇକ୍, ସେୟାର୍, ସବସ୍କ୍ରାଇବ୍ ଦରକାର ସାଙ୍ଗମାନେ, ଆପଣମାନେ ଜମା ବି ସପୋର୍ଟ କରୁନାହାନ୍ତି। ମୁଁ ତ କହୁଛନ୍ତି ବଢ଼ିଆ ହେଇଛି, ତାଙ୍କୁ ତ ସେ ତ ନନ୍ଭେଜ୍ ପାଗଳ, ଆପଣ ଜାଣିଥିବେ। ପିହୁର ଖାଇବାର ଯେମିତି, ତା ପିହୁ ଯେମିତି ପାଗଳ, ତା ପାପା ସେମିତି ପାଗଳ, କହିଲେ ହାଏ। ତ ସେ ବାପ ଝିଅ ବହୁତ ନନ୍ଭେଜ୍ ପାଗଳ, ନନ୍ଭେଜ୍ ଯାହା ହେଲେ ସେମାନେ ପୁରା ଗିରିଦିବେ, ଧାପି ଦେଇଯିବେ। ତ ମୁଁ ଜାଣିକି ଦିନଠୁ ପୁରା ହାଣ୍ଡିଏ ବିରିୟାନୀ, କହେ ଦିନ କହିଲି ନା ମୁଁ ହାଣ୍ଡିଏ ବିରିୟାନୀ କରିଦେବୁ। ତ ତାଙ୍କ ପାଇଁ କରିଥିଲି, କାହିଁକିନା ସେ ପୂର୍ବ ଦିନଠୁ କହିସାରିଥିଲେ ଯେ ଆସିବେ ବୋଲି ପିଉକୁ ନେବା ପାଇଁକା। ତ ମୁଁ ହାଣ୍ଡିଏ କରିଦେଲି, ଆଉ ରାତିକି ମୁଁ କହିଲି ଆଉ ପୁଅକୁ ବି ଭ୍ୟାକ୍ସିନ୍ ନେଇ ଦେବାକୁ ଯିବାର ଅଛି, ହସ୍ପିଟାଲ ଯିବାର ଅଛି। ତ ଏତେ ସାରା କାମ ଭିତରେ ଆଉ ରୋଷେଇ ବାର ବାର କେମିତି ହେବ, ତ ରାତିକି କ'ଣ କରିଥାନ୍ତୁ ଅଲଗା। ବଟ୍ ଭାବିଲି ମୁଁ ସେଇଦିନ ତ ଆସିବେ, ଦିନରେ ମେଞ୍ଚେ ବିରିୟାନୀ କରିଦେବି, ଆଉ ରାତିକି ଗରମ କରିକି ସମସ୍ତଙ୍କୁ ଦେଇଦେବି। ତ ଆପଣମାନେ ଦେଖିଥିବେ ହାଣ୍ଡିଏ ବିରିୟାନୀ ଥିଲା, ତ ମୁଁ ସମସ୍ତଙ୍କୁ ଭାଗ ବଣ୍ଟା କରିକି ଖାଇବାକୁ ଦେଇଦେଲି। ବିରିୟାନୀ ବି ସମସ୍ତଙ୍କୁ ହୋଇଗଲା, ସମସ୍ତଙ୍କୁ। ବାକି ବର୍ଷା ଖାଇଲାନି, ତା'ର କ'ଣ ଦେହ ଖରାପ ଥିଲା, ସେ ଖାଇଲାନି। ସେ ତ ଯାହା ମାନେ ଖାଉଛି ପିଉଛି ବର୍ଷା ବି ମାନେ କହିବେନି, ମାନେ ଖଟା ପାଣି ଦହି ପାଣି ଯେଉଁ ଯେଉଁ ମାତ୍ରାରେ ଖାଉଛି ଖରାଦିନକୁ, ସେ ପୁରା ଗଡ଼ୁଥିଲା, ତା ଦେହ ଖରାପ ଥିଲା, ସକାଳେ ପୁରା ଗଡ଼ୁଥିଲା। ତ ଦେଖନ୍ତୁ କେମିତି ଖାଇଗଲେ ଚିକେନ୍। ତ ସେଇଥିପାଇଁକା ମୁଁ ଦିନଠାରୁ ବହୁତ ସାରା କରିଦେଲି, ମୁଁ ରାତିରେ ଯେମିତିକି ମୁଁ ହଇରାଣ ନ ହେବି। ଆଉ ଏମାନେ ନନ୍ଭେଜ୍ ପାଗଳ, ଆଉ ନନ୍ଭେଜ୍ଟା ବନେଇଲେ ମୁଁ ହିଁ ବନାଏ ବେଶୀ। ଆଉ ଗରମ ବି ବହୁତ ହେଉଛି, ରାତିରେ କିଏ ଥରେ ଦିନରେ ରୋଷେଇ କର, ପୁଣି ରାତିରେ ରୋଷେଇ କର, ଆଉ ଏକାଥରେ ଦିନରୁ ଗୋଟେ ସ୍ପେଶାଲ୍ ଡିସ୍ ବନେଇଦେଲେ ରାତିରେ ସମସ୍ତେ ପୁଣି ଖୁସିରେ ଖାଇଦେବେ ଆଉ। ତ ଖାଉ ଖାଉ ବାବା ଖାଉ ଖାଉ କୁ ସେପଟରେ ମଗିଲା, ଗଲା ମାମା ମୁଁ ବି ଖାଇବି। ତ ଗୋଟେ ଗୋଟେ କରି ସମସ୍ତେ ଦେଲେ, କାମ ବି ସରେ, ହାଲିଆ ଦିନମାନ ସାରା ପୁଅ ସହିତ ଲାଗିଲା କି ହାଲିଆ ହେଇଯାଉଛି ମଣିଷ। ଦିନମାନ ସାରା କ'ଣ 24 ଆୱାର୍ ଛୁଆ ସହିତ ମୁଁ ରହୁଛି, ଏମାନେ ହଁ କେତେବେଳେ କ'ଣ ଧରୁଛନ୍ତି, କିନ୍ତୁ 24 ଆୱାର୍ ଗୋଟେ ମାଆ ହିଁ ଛୁଆର ସବୁ କରିଥାଏ। 24 ଆୱାର୍ ମୁଁ ଛୁଆର
ସବୁକିଛି ତାକୁ ଧରିବା, ଉଠେଇବା, କୋଳକୁ ଆଣିବା, ପୁଣି ଛାଡ଼ିବା, କପଡ଼ା ଚେଞ୍ଜ କରିବା, ସବୁକିଛି ଫିଟ୍ କରେଇବା। ଆଉ ହଁ, ଆଉ ଗୋଟେ କଥା କହୁଛି, ପୁଅକୁ ଏବେ ବିଲକୁଲ ଫର୍ମୁଲା ମୁଁ ବନ୍ଦ କରିଦେଇଛି। ମାନେ କହିବାକୁ ଗଲେ ପୁଅ ଫର୍ମୁଲା ଜମା ବି ଖାଉନି କି ଜମା ମୁଁ ତାକୁ ଦେଉନି ଆଉ। ତ ଇଏ ତ ଚିକେନ୍ ବିରିୟାନୀ ଖାଇବେନି, ଇଏ ୟାଙ୍କ ପାଇଁ ମୁଁ ଯେଉଁ ଦିନରେ ବନେଇଲି ପୋହଳା ମାଛର ଝୋଳ, ଗୋଟେ ପୋହଳା ଆଉ ଥିଲା, ଦିନରେ ଦୁଇଟା ମାଛ ଖାଇଦେଇଥିଲେ, ରାତିକି ଆଉ ଗୋଟେ ଥିଲା, ପୋହଳା ମାଛ ଝୋଳ ଆଉ ଭାତ ସେ ତାଙ୍କର ଖାଇଲେ। ପୋହଳା ମାଛ ମୁଁ ଆଉ ଭିଣେଇଙ୍କୁ ଦେଇପାରିଲିନି, କାହିଁକିନା ଗୋଟେ ଥିଲା, ଆଉ କ'ଣ କରିବି। ଆଉ ସକାଳେ ଆମେ ପଖାଳରେ ସବୁ ମେଞ୍ଚେ ଖାଇଦେଇଥିଲୁ, ଆଉ ସେଇଠି ସର୍ଟକଟ୍ ପଡ଼ିଗଲା। ଆଉ ଗୋଟେ ଥିଲା, ତାଙ୍କୁ ମୁଁ ଦେଇଥାନ୍ତି, ବଟ୍ ନଥିଲା। ଆଉ କ'ଣ କରିବା, ଏ ଲୋକଟା ବି ଚିକେନ୍ ବିରିୟାନୀ ଖାଇବନି, ତ ଆଙ୍କୁ ବି ବୁଝିବାକୁ ପଡ଼ିବ। ଆଙ୍କୁ ଆଙ୍କ କଥା ବୁଝିକିରି ଆଙ୍କୁ ଭାତ ଆଉ ପୋହଳା ଝୋଳ ଦେଲି, ଆଉ ଭିଣେଇଙ୍କୁ ଦେଲି ଚିକେନ୍ ବିରିୟାନୀ, ଆଉ ସେଇ ଯେଉଁ ଘାଣ୍ଟ ଆଣିଥିଲେ ସେଇଟା ସବୁ ମିଶେଇ ମିଶେଇକି ସମସ୍ତେ ଖାଇଲେ। ତ ଗୋଟେ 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 ପରେ ସବୁ ଖାଇକି ହେଇ ଚାଲିଛନ୍ତି, ଜଣଙ୍କୁ ଦିଆହେଉଛି, ଉଠୁଛନ୍ତି, ତା'ପରେ ଆମେମାନେ ଖାଇବୁ। ତା'ପରେ ଭିଣେଇରୁ ପୁଅକୁ ଧରିଲେ, ଆସିକି ଟିକେ ଖାଲି ଦେଖିଲେ, ଯେହେତୁ ସେ ଭ୍ୟାକ୍ସିନ୍ ହେଇଥିଲା ତ ଆମେ କେହି ତାକୁ ଧରୁନଥିଲୁ, ତ ଏବେ ସେ ଟିକେ ଶୋଇପଡ଼ିଲା, ତା'ପରେ ଉଠିଲା, ଆଉ ଟିକେ ଧୋଇଲେ କହିଲେ ଆସିଛି, ଆଉ ଟିକେ ଟିକେ ଧରିଦେବା ଆଉ। ତା'ର ତ ହାଇ ମାରିଆରେ ବ୍ୟସ୍ତ ଆଉ, ତ ଖାଇବି ସାରି ତାକୁ ଟିକେ ଧରିଲେ, ସେ କ'ଣ ଏବେ କାହାକୁ ଚିହ୍ନିଲେ ନା ଦେଖିଲେଣି, ସେ ଖାଲି ସବୁଠି ଯାଇକି ସମସ୍ତଙ୍କ କୋଳକୁ ଯାଇକି ଖାଲି ଢୋଳେଇବା କଥା, ଢୋଳେଇବା କଥା। ତା'ପରେ ମାନେ ସାଙ୍ଗମାନେ ଜାଣିବେ ଗୋଟେ କଥା, ମୁଁ ଏବେ ଯାଇକି ମୋ ପାଟିରେ ମାନେ ଅପରେସନ୍ ପରେ ପରେ ପାଟି ଗୋଟେ ମାନେ ଖନା ଖନା ମାନେ ଜିଭ ଏମିତି ଲାଗୁଛି, ମାନେ ଏବେ ଯାଇକି ଷ୍ଟ୍ରେଥ୍ ଠିକ୍ସେ ଆସିନି। ମାନେ ଡେଲିଭରି ପରେ ପରେ ଗୋଟେ ମା ନା, ଯେତେ ଖାଇବା କଥା, ଯେତେ ଖାଇବା କଥା ପ୍ରୋଟିନ୍ ଜିନିଷ, କ୍ଷୀର, ଫଳମୂଳ କି ପନିପରିବା ସବୁକିଛି ଭରପୁର ମାତ୍ରାରେ ଖାଇବେ, ତ ରିକଭରି ଜଲ୍ଦି ହେବ, ମୁଁ ଏଇଟା ଫିଲ୍ କରୁଛି ବୋଲି ସେୟାର୍ କଲି। ତ ବହୁତ ମାତ୍ରାରେ ଖାଇବା କଥା, ମାନେ କଥା କହିବାର ଶକ୍ତି ବି ବହୁତ ହି ମାନେ କମିଯାଇଛି, ଚିଲେଇ ହେଉନି, ଏମିତି ସବୁ କରିହେଉନି। ତ ପୁଅକୁ ଦେଖନ୍ତୁ, ପୁଅ ତାର ଇଏରେ ବ୍ୟସ୍ତ, ସିଏ ଆଉ ଜାଣୁନି କିଏ ବାବା କିଏ ପାପା କ'ଣ। ଲାଷ୍ଟକୁ ଦେଖିବେ ଭିଡ଼ିଓର ଗୋଟେ ପାର୍ଟ ମୁଁ ସେୟାର କରିଛି, ଆପଣମାନେ ଦେଖିବେ ମାନେ ହସି ହସିକିରି ଗଡ଼ିବେ। ତ ପିଉ ପଳେଇବ, ସେଥିପାଇଁକା ସେଇ କଥା ଚାଲିଥିଲା, ବହୁତ ଦୁଃଖ ଲାଗୁଥିଲା। ଆଉ ଯେ ପଳେଇଲା ସଡ଼ନ୍ଲି, ରହିବାର ଥିଲା ଯେହେତୁ ସମର ଭ୍ୟାକେସନ୍ ହେଇଗଲା, ତା'ର ତ ଯିବାର ଥିଲା ଆସିବାର କିଛି ଦିନ ପରେ ପରେ, ବଟ୍ ଯେଉଁ ଖରା ବଢ଼ିଲା ତ ସମର ଭ୍ୟାକେସନ୍ ହେଇଗଲା, ସମର ଭ୍ୟାକେସନ୍ ହେଇଗଲା ଯେମିତି, ତ ସେ ତା'ର ରହିଗଲା ଯେମିତିକି ତା'ର ସବୁ ବର୍ଷ ଏଇଠି ଆସିକି ରହେ, ତ ରହିଗଲା। ଆମେ କହିଛୁ ଭ୍ୟାକେସନ୍ ତ ହେଇଗଲାଣି, ଆଉ କାଇଁ ଯିବୁ ଖରାରେ ଗାଁରେ ଏପଟ ସେପଟ ହବୁ ବୁଲିବୁ, ତ ଏଇଠି ଥା ଛାଇରେ ସବୁବେଳେ ଖାଇ ପିଇକିରି ଘର ଭିତରେ ରହ। ସେମିତିରେ ଏମାନଙ୍କ ବଣ୍ଡିଂ ଭଲ, ପୁହୁ ପିହୁ ବର୍ଷା, ତ ମଜା ମସ୍ତି କରିବେ, ଝଗଡ଼ା କରିବେ, ତ ସେଥିପାଇଁକା ରହିଯାଇଥିଲା। ବଟ୍ ଆଦର୍ଶରୁ ସିଲେକ୍ସନ୍ ଆସିଗଲା, ତା ପାପା ଆସିଗଲେ ନେବା ପାଇଁକା, ତ ଏମିତି ହିଁ ଲାଇଫ୍, ଏମିତି ହିଁ ସବୁ ହୁଏ। ତ ମୋ ଡେଲି ଲାଇଫ୍ ଷ୍ଟାଇଲ୍ ଦେଖିବା ପାଇଁ ଜମା ଆପଣମାନେ ଭୁଲନ୍ତୁନି, ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ସମସ୍ତେ ଖାଇ ପିଇକି ଶୋଇଲେ, ପାପା ଶୋଇପଡ଼ିଥିଲେ ବୋଲି ତାଙ୍କ ମୁହଁ ଦେଖୁଥିଲେ, ସେ ଶୋଇପଡ଼ିଥିଲେ, ପୁଅ କାହିଁ ଗୋଟେ ଚିଲେଇଲା, ଆଉ ଭ୍ୟାକ୍ସିନ୍ ବି ନେଇଛି, ତ ତା ବାପା ଉଠିଗଲେ ତାକୁ ଧରିବା ପାଇଁ, ଧରିକି ଟିକେ ଗୋଡ଼ରେ ଝୁଲେଇବେ ଝୁଲେଇବେ, ମୁଁ ଆଉ କେତେ କରିବି ତାକୁ କେତେ ଧରିକି। ତ ମୋ ଅଣ୍ଟା ବାହାରି ପଡ଼ିଲା ପୁରା, ମୋ ଅଣ୍ଟା ପୁରା ଏମିତି ପେନ୍, ମାନେ ଆପଣମାନେ ବିଲିଭ୍ କରି ବହୁତ କଷ୍ଟ ହେଉଛି ମୋ ଅଣ୍ଟାରେ। ତ ସେ ତାକୁ ଟିକେ ଧରିଲେ, ଧରି ତାକୁ ଝୁଲୁଛନ୍ତି, ଝୁଲେଇ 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 ତାକୁ ଶୁଆଇବେ। ବଟ୍ ସେ ତା'ର ରାତିରେ ଏବେ ଗୋଟେ ଚଲେଇଛି, ରାତି 4ଟାରେ ଶୋଉଛି, ରାତି 4ଟାରେ ଶୋଇବ, ଦିନ ସାରା ଶୋଇବ, ରାତି 4ଟାରୁ ଦିନ ସାରା। ତ ସକାଳେ ହେଇଗଲା ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ତ ପିହୁ ଏବେ ରେଡ଼ି ହେଇଯାଇଛି, ପିହୁ ଆଉ ତା ପାପା ରେଡ଼ି ହେଇଗଲେଣି ସକାଳୁ ସକାଳୁ। ଆମେ ତ ମୁଁ ତ ଲେଟ୍ରେ ଶୋଉଛି, ତ ଟିକେ ଲେଟ୍ ଉଠୁ, 4ଟା ରାତିରେ ମୁଁ ଶୋଇଲି, ଆଉ ତ ଟିକେ ଲେଟ୍ ତଥାପି ମୁଁ ଉଠିକି ଆସି ବାଏ କରିବା ପାଇଁ, କହିଲା ପୁଅ ଶୋଇଛି, ମୁଁ କହିଲି ହଁ, ଆଉ ତୁ କୁକୁ କହିଦେବୁ, କୁକୁର ଅନଲାଇନ୍ କ୍ଲାସ୍ ଚାଲିଥିଲା, କହିଲା କୁକୁ କହିଦେବୁ। ଏଠି ଭିଣେଇ ଆସିଲେ ରୁମ୍କୁ, କହିଲେ ଆଉ ପୁଅ ଉଠୁନି, ତାକୁ ଅନେଇଛନ୍ତି, ତାକୁ ଆସି ଟଙ୍କା ଦେଉଛନ୍ତି, ଆଉ ମୁଁ ଦେଖାଇ ଟଙ୍କା ଦେଲେ ପୁଅକୁ, ଦେଖିଲେ ପ୍ରଥମ ଥର ନା, ଦେଖିଲେ ଆଉ ଧରିଲେ, ଆମର ଦିଅନ୍ତି ଛୁଆକୁ ଟଙ୍କା, ତା ଛୁଆକୁ ପୁଅକୁ ଟଙ୍କା ଦେଲେ। ପିହୁର ମନ ବହୁତ ଦୁଃଖ ଥିଲା, ଆପଣମାନେ ଜାଣିଥିବେ, ପିହୁ ବହୁତ ଭଲ ପାଏ ଆମ ପାଖରେ ରହିବା ପାଇଁ, ଜମା ଯିବାକୁ ଇଚ୍ଛା ନଥିଲା, ଖାଲି ଆଦର୍ଶ ସିଲେକ୍ସନ୍ରେ ହେଇଛି, ଆଡ଼ମିସନ୍ ହେବା ପାଇଁ ହିଁ ଯାଉଛି। ସେ କହିଲେ ଆଉ କୁହକୁ କହିଦେବୁ, ମୁଁ କହିଲି କୁହର କ୍ଲାସ୍ ଚାଲିଛି, କ୍ୟାମେରା ଅନ୍ ଅଛି, ତ ସେ ତା ପାଖକୁ ଗଲାନି, କିନ୍ତୁ ଯାଉନୁ କିଛି ନାହିଁ, କିନ୍ତୁ ସେ ତା'ର ଗଲାନି, କହିଲା ନାଇଁ ତାକୁ ତୁ କହିଦେବୁ, ମୁଁ ଯାଉଛି। ତ ସେ ବହୁତ ତା ମୁହଁ ଫୁଲେଇ ଫୁଲେଇକିରି ଯାଉଥିଲା, ବହୁତ ସେ ମାନେ ଦୁଃଖ କରିଲା, ବେଳେବେଳେ ତ କାନ୍ଦି ପକାଏ। ଏଠି ଦେଖନ୍ତୁ କହିଲା କ୍ଲାସ୍ ଚାଲିଛି, ଆଉ ମୁଁ ଆଉ ତା ପାଖକୁ ଯାଉନି, ତୁ କହିଦେବୁ ତାକୁ। ମୁଁ କହିଲି ହଉ କହିଦେବି, ଆଉ ତୁ ଯା ଆଉ। ତ ଏମିତି ରହିଲା ସକାଳଟା, କିଛି ଆଉ ମୁଁ ସକାଳେ ଆଉ କିଛି ବେଶୀ ବ୍ଲଗ୍ କରିନି, ତା'ର ଗାଧୋଇ ପାଧୋଇ ନିଜେ ନିଜେ ତା'ର ରେଡ଼ି ରେଡ଼ି ହେଇକିରି ତା'ର ଗଲା। ଆଉ ଏଇଠି ଦେଖନ୍ତୁ ପୁଅକୁ ମୋର, ମୁଁ କ'ଣ କହିଲି କହିଲେ, ପୁଅ ଯେହେତୁ ମୋଠୁ ଫିଡ଼୍ କରେ, ସିଏ ତ ଏବେ ଜାଣିନି, ପାପା ପାଖରେ ଶୋଇଲି, ବାପାଠି ବି ମୁହଁ ଲଗାଉଛି, ଆଉ ଫିଡ଼୍ କରିବି ଆଉ ଫିଡ଼୍ କରିବି ଆଉ। ଇଏ ହେଲା ପିଉ ଯିବା ଦିନ ରାତିରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି, ଟେକ୍ କେୟାର।